21 ବର୍ଷ ଶାସନ କାଳ ଭିତରେ ପାଖାପାଖି 9-10 ବର୍ଷ ଯାହା ତଥ୍ୟ ମିଳିଥିଲା ତାହା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଥ୍ୟ ଦେଉଛନ୍ତି ତଥ୍ୟ ମାନେ ଖୋଜା ଚାଲିଛି, ତଥ୍ୟ ସଂଗ୍ରହ ଚାଲିଛି ଏବଂ ଯେଉଁ ତଥ୍ୟ ବି ଦେଉଛନ୍ତି ତାର ଭୁଲ ତଥ୍ୟ ମଧ୍ୟ ବିଧାନସଭାରେ ଉପସ୍ଥାପିତ କରାଯାଉଛି ଏବଂ ଯେଉଁଥିରେ କି ତାଳମେଳ ନାହିଁ। ମୋ ପାଖରେ ବି ବିଧାନସଭାର 2-3 ତଥ୍ୟ ପ୍ରମାଣ ସହକାରେ ମୁଁ ରଖିଛି, ଯାହାକୁ ମନ୍ତ୍ରୀ ଦେଇଥିଲେ, ବିଭାଗୀୟ ମନ୍ତ୍ରୀ ଦେଇଥିଲେ, ସେ ମଧ୍ୟ ମୁଁ ତାକୁ ଆର୍ଟିଆଇରେ ଯେତେବେଳେ ମାଗିଲି ସେ ତଥ୍ୟ ଭୁଲ ଆସୁଛି। କାରଣ 2005 ଯେତେବେଳେ ଆର୍ଟିଆଇ ଆଇନ ହେଲା, ଆର୍ଟିଆଇରେ ଅପେକ୍ଷା କରିବାକୁ ପଡୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭାରେ ଆମେ ବିଧାୟକ ମାନେ ଯେତେବେଳେ ତଥ୍ୟ ସଂଗ୍ରହ ତଥ୍ୟ ମାଗୁଥିଲେ, ସେ ତଥ୍ୟ ଆସିଯାଏ ବୋଲି, ଶୀଘ୍ର ମିଳିଯାଏ ବୋଲି ଆମର ବିଶ୍ୱାସ ଥିଲା ଏବଂ ଏ ମଧ୍ୟ ଚାଲିଥିଲା, ଏ ପ୍ରଥା ଚାଲିଥିଲା। ଏଟା ହଉଛି ବିଧି ସମ୍ବିଧାନର ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛି, ଅମଲାତାନ୍ତ୍ରିକ ସରକାର, ଏ ସରକାରରେ ବର୍ତ୍ତମାନ ଜଣେ ଲୋକ ହାତରେ ସରକାର ଅଛି, ତେଣୁ ସେ ଦେଖୁଛନ୍ତି ଯଦି ଆମେ ଏ ତଥ୍ୟ ଦଉଛୁ ତାହେଲେ ଏ ତଥ୍ୟ ଯଦି ସାର୍ବଜନୀନ ହେଇଯାଉଛି, ବିଧାନସଭାରେ ଉପସ୍ଥାପନ କରାଯାଉଛି, ତାହେଲେ ଆମେ ଏ ଯୋଉ ଦୁର୍ନୀତି ଭିତରେ ଆମେ ଛନ୍ଦି ହେଇଯିବୁ, ତେଣୁ ଭବିଷ୍ୟତ ପାଇଁ ଆମେ ଅସୁବିଧାରେ ପଡ଼ିବୁ। ବିଭିନ୍ନ ଦରକାର ପଡିଲେ ମଧ୍ୟ କୋର୍ଟ କଚେରୀରେ କଥା ରହିଯିବ ପଡିବ। ତେଣୁ ସେମାନେ ତଥ୍ୟ ଦେଉନାହାନ୍ତି ଏବଂ ତଥ୍ୟ ସଂଗ୍ରହ ଆଳରେ ସେ କାମ ଚାଲିଛି। ମୋ ମାନେ ମୁଁ ଅନେକ ତଥ୍ୟ, ଗୁଡ଼ାଏ ତଥ୍ୟ ମୋ ସାମ୍ନାରେ ମଧ୍ୟ ମୁଁ ରଖିଛି, ଯଦି ସମୟ ଥିବ ମୁଁ ମାନେ ଦେବି, ମାନେ ଆପଣଙ୍କୁ ଉଦାହରଣ ସ୍ୱରୂପ ବି ଦେଖେଇ ଦେଇପାରିବି ଯାହା ଯାହା କହିଛନ୍ତି ମନ୍ତ୍ରୀ। ଯେତେବେଳେ ଆମେ ଆର୍ଟିଆଇରେ ଆସିକିରି ମାଗୁଛୁ, କୋଉଠି ବିଭାଗ ପାଖରେ, ଜିଲ୍ଲାପାଳଙ୍କ ପାଖରେ ମାଗୁଛୁ, ସେ ତଥ୍ୟର କୌଣସି ମାନେ ବର୍ଷ ବର୍ଷ ବିତି ଯାଉଛି, ଆମକୁ ତଥ୍ୟ ଦେଉନାହାନ୍ତି ବା ସେ କଥା ରହୁଛି। ତେଣୁ ବିଧାନସଭାରେ ମନ୍ତ୍ରୀ କହୁଥିବା ଉତ୍ତର କୌଣସି ତାଳମେଳ ନାହିଁ। ଦ୍ୱିତୀୟ କଥା ରହିଲା, ଇଏ ତଥ୍ୟ, ଇଏ ଗୋଟିଏ ଗଣତାନ୍ତ୍ରିକ ସରକାର ମଧ୍ୟରେ ଇଏ ଯୋଉ ଅମଲାତାନ୍ତ୍ରିକ ଅବ୍ୟବସ୍ଥାରେ ଚାଲିଛି, ସରକାର ଚାଲିଛି, ଏହା ଏକ ଦୁର୍ଭାଗ୍ୟଜନକ। ଏ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାର ଇଏ ଏକ ବ୍ୟବସ୍ଥାରେ ଅଛନ୍ତି। ତେଣୁ ଇଏ ଯୋଜନା ଯୋଉ କରୁଛନ୍ତି, ୟାଙ୍କ ପାଖରେ ଯୋଜନାର ମାନେ ଦିଗ୍ଦର୍ଶନ ନାହିଁ, କିମ୍ବା ଏମାନେ ଯାହା ଚିନ୍ତା କରୁଛନ୍ତି ଗୋଟେ କହୁଛନ୍ତି, ଗୋଟେ ଯାହା କହୁଛନ୍ତି ତାହା କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କିଛି ବୁଝୁନାହାନ୍ତି, ସେ ଜଣେ ଦୁଇ ଜଣ ଯୁବ ବିଧାୟକ ଏବଂ ଏ ଯୋଉ 5 ସଚିବ ଯିଏ ଅଛନ୍ତି ତାଙ୍କର, ତାଙ୍କରି ହାତରେ ନ୍ୟସ୍ତ ହୋଇଛି। କ'ଣ ଘଟୁଛି ରାଜ୍ୟରେ ସେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ, କିମ୍ବା କୌଣସି ବରିଷ୍ଠ ବିଧାୟକଙ୍କ ସହିତ ମଧ୍ୟ ସେ କଥା ହୁଅନ୍ତି ନାହିଁ। ତେଣୁ ତାଙ୍କୁ ଏଭଳି ସମୟରେ ଓଡ଼ିଶାର ଦୁର୍ଭାଗ୍ୟ, ଏ ସରକାର ଯୋଉ 21 ବର୍ଷର ସରକାର ଇଏ ଏଠି ସ୍ଥାପିତ ହୋଇଛି, ଏହା ଆଗାମୀ ଦିନରେ ଓଡ଼ିଶାକୁ ଡୁବେଇ ଦେଇଯିବ। ମୁଣ୍ଡ ପିଛା ଋଣ ଭାର ବଢି ବଢି ଯାଉଥିଲା ବେଳେ ଏବେ ଇଏ ଯୋଉଭଳି ଭାବେ ବିଧାନସଭା ମାନେ ପବିତ୍ର ବିଧାନସଭାରେ ମଧ୍ୟ ମିଥ୍ୟା ତଥ୍ୟ ଦଉଛନ୍ତି ଏବଂ ତଥ୍ୟ ଅନୁସନ୍ଧାନ କରିକିରି ଦୁର୍ନୀତିକୁ ଘଣ୍ଟ ଘୋଡ଼ିବା ପାଇଁ ଇଏ ଗୋଟେ ଅପଚେଷ୍ଟା ପ୍ରୟାସ ମଧ୍ୟ କରୁଛନ୍ତି। ତେଣୁ ମୋର ନିବେଦନ ସମସ୍ତ ବିଧାୟକ ମଧ୍ୟ ବିଧାୟକ ମହୋଦୟଙ୍କୁ ସମସ୍ତେ ଏକତ୍ରିତ ହୋଇ ଏହା ଉପରେ ସ୍ୱର ଉତ୍ତୋଳନ କରନ୍ତୁ, ବା ଏ ନେଇକିରି ଯୋଉ ମନ୍ତ୍ରୀ ବା ହୁଅନ୍ତୁ ଯୋଉମାନେ ମିଥ ତଥ୍ୟ ଦଉଛନ୍ତି ବା ଯୋଉ ଅଫିସର ମାନେ ତଥ୍ୟ ଦେଉନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେ ସମସ୍ତେ ଏକତ୍ରିତ ହୋଇ ସେ ଏ କଥାକୁ ଦୃଢ଼ତାର ସହକାର ନିଅନ୍ତୁ।